ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡ଼ାମ କୁରୀ ବିଷୟଟି। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ତାଙ୍କର ମନେ ରଖିବାର ଶକ୍ତି ଥିଲା ପ୍ରଚୁର ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ଯଦି କୌଣସି କବିତାକୁ ସେ ଦୁଇଥର ପଢ଼ି ଦେଉଥିଲେ, ତାହେଲେ ତାଙ୍କର ପୁରା ମନେ ରହିଯାଉଥିଲା ଏବଂ ସେ କବିତାଟିକୁ ନ ଦେଖିକି ସେ ନିର୍ଭୁଲ ଭାବରେ ଗାଇ ପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣି ପାରୁନଥିଲେ। ସେ ଯେତେବେଳେ ପାଠ ପଢ଼ୁଥିଲେ ବା ବହି ପଢ଼ୁଥିଲେ, ସେହି ସମୟରେ ସେ ପଢ଼ାରେ ଏମିତି ମନ ଧ୍ୟାନ ଦେଉଥିଲେ, ମଜି ଯାଉଥିଲେ କହିଲେ ପୁରା ମନ ଧ୍ୟାନ ଲଗେଇକି ସେ ପଢ଼ୁଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟଣା ଘଟୁଛି ସେ କଥା ସେ ଜମା ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଯେତେବେଳେ ଅନ୍ୟ ଭାଇ ଭଉଣୀମାନେ ଦୁଷ୍ଟାମି କରୁଥିଲେ, ଖେଳ ଖେଳୁଥିଲେ, ପାଟିତୁଣ୍ଡ କରିକି ଘର କମ୍ପେଇ ଦେଉଥିଲେ, ସେହି ସମୟରେ ମାନିଆ ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ଏକାଗ୍ର ଭାବରେ ବସିକି ପାଠ ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କର ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ସେ ଯେତେବେଳେ ପାଠ ପଢ଼ାରେ ମଜି ଯାଇଥିଲେ, ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ଭାଇ ଭଉଣୀମାନେ ତାଙ୍କ ସହିତ ଥଟ୍ଟା କରିବା ପାଇଁ ତାଙ୍କ ଘରର ଯେତେ ଇଏ ଥିଲା, ଚୌକି ଥିଲା, ଆଣିକି ତାଙ୍କ ପାଖରେ ଏବଂ ତାଙ୍କ ମୁଣ୍ଡ ଉପରେ ପାହାଡ଼ ଭଳି ସଜେଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ତଥାପି ସେ ଜାଣିପାରିନଥିଲେ। ଅଧଘଣ୍ଟା ପରେ ବହିଟି ପଢ଼ି ସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ିକ ଦୁଲ ଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ସେ ତ ସେ ଘଟଣା ଜାଣିନଥିଲେ କ'ଣ ହେଇଛି। ସେ ପଢ଼ାରେ ମଜି ଯାଇଥିଲେ। ଯେତେବେଳକୁ ପାଠ ପଢ଼ି ବହିଟା ପଢ଼ି ସାରିଲେ, ବହି ପଢ଼ି ସାରିଲା ବେଳକୁ ସେ ମୁଣ୍ଡ ଉଠେଇଲେ। ମୁଣ୍ଡ ଉଠେଇଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଯେଉଁ ଚେୟାର ଥିଲା ସବୁ ଦୁଲଦାଲ ହେଇକି ତଳେ ପଡ଼ିଗଲା। ସେତେବେଳକୁ ଅନ୍ୟ ଭାଇ ଭଉଣୀମାନେ ମଜାରେ ହସି ଉଠିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। ଯେତେବେଳେ ମାନିଆଙ୍କୁ ମାତ୍ର 10 ବର୍ଷ, ତୁମ ବୟସର ହେଇଥାନ୍ତି, ସେତେବେଳକୁ ତାଙ୍କ ମା ଇହଧାମ କହିଲେ ତାଙ୍କୁ ସେ ଦେହତ୍ୟାଗ କଲେ ବା ମରିଗଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। 2 ବର୍ଷ ଆଗରୁ ତାଙ୍କ ବଡ଼ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ସେ ଯେତେ କାମ ଥିଲେ ମଧ୍ୟ ସେ କାମ ସାରିକିରି ସମୟ ବଞ୍ଚେଇକି ପାଠ ବହି ପଢ଼ୁଥିଲେ। ଏତେ ପଢ଼ିଲେ ଯେ ତାଙ୍କର ଯେଉଁ ସ୍କୁଲର ପଢ଼ା ବହି ଥିଲା ତାଙ୍କୁ ତାହା ଅଣ୍ଟିଲା ନାହିଁ। ସେ ଖୁବ୍ ଶୀଘ୍ର ତାକୁ ପଢ଼ିକି ସାରିଦେଲେ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାଙ୍କ ଉପର ଶ୍ରେଣୀରେ ତାଙ୍କ ବଡ଼ ଭଉଣୀ ପଢ଼ୁଥିଲେ, ତାଙ୍କର ବହି ମଧ୍ୟ ପଢ଼ିକି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ପଢ଼ିବାରେ ତାଙ୍କର ଏତେ ଇଚ୍ଛା, ଏତେ ପ୍ରବଳ ଇଚ୍ଛା ଯେ ସେ ତାଙ୍କର ବାପାଙ୍କର ଆଲମାରିର ବହି ସବୁ ମଧ୍ୟ ଖଣ୍ଡ ଖଣ୍ଡ ବାହାର କରି ପଢ଼ିବାକୁ ଲାଗିଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ସେ କେବେ ବି ଦ୍ୱିତୀୟ ହେଉନଥିଲେ। ସେ ଏତେ ପାଠ ପଢ଼ୁଥିଲେ, ଏତେ ତାଙ୍କର ମନେ ରଖିବାର ଶକ୍ତି ଥିଲା, ତେଣୁ ସେ ସବୁବେଳେ ଶ୍ରେଣୀରେ ପ୍ରଥମ ହେଉଥିଲେ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଶେଷ ମାଧ୍ୟମିକ କହିଲେ ଆମର ଯେମିତି ହେଉଛି ହାଇସ୍କୁଲରେ ମେଟ୍ରିକ ପରୀକ୍ଷା, ସେଭଳି ପରୀକ୍ଷାରେ ସିଏ ସବୁ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇକି ମାନେ ସେ ଟପର ହେଲେ। ସେଥିପାଇଁ ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଗଲା। ଏଇ ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଯେତେବେଳେ ସେ ଏତେ ମାନେ ଗୋଟେ ସବୁଠୁ ଅଧିକ ନମ୍ବର ରଖିବା ନିଶ୍ଚୟ ଗୋଟେ ଗୌରବର କଥା। ଏଇ ଗୌରବରେ ତାଙ୍କ ବାପାଙ୍କ ଛାତି ଫୁଲି ଉଠିଲା। ସେ ବହୁତ ନିଜକୁ ଗୌରବାନ୍ୱିତ ମନେ କଲେ ତାଙ୍କର ଝିଅର ସଫଳତାରେ। କିନ୍ତୁ ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏଇ ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି? ସେ ନିଜକୁ ଗୌରବାନ୍ୱିତ ମନେ କଲେ, କିନ୍ତୁ ସେ ମନେ ମନେ ଦୁଃଖୀ ମଧ୍ୟ ହେଲେ। ଯଦି ଆଜି ଏଇ ଝିଅର ମା ବଞ୍ଚିଥାନ୍ତା, ତାହେଲେ ନିଶ୍ଚୟ ସେ ଆହୁରି ନିଜକୁ ଗର୍ବ ମାନେ ଗୌରବାନ୍ୱିତ ମନେ କରିଥାନ୍ତା। ମାନିଆଙ୍କର କଲେଜ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ଆମେ ଆଗରୁ ଜାଣିଛେ, ସେତେବେଳକୁ ପୋଲାଣ୍ଡ ଥିଲା ରୁଷ ଅଧୀନରେ। ତେଣୁ ପରାଧୀନ ପୋଲାଣ୍ଡରେ ଝିଅମାନଙ୍କର ପାଠ ପଢ଼ିବା ପାଇଁ କୌଣସି, ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିଲା। ସେଥିପାଇଁ ଫ୍ରାନ୍ସ ପ୍ୟାରିସ ନଗରକୁ ଯିବାକୁ ହେବ। ତାଙ୍କ ଯଦି କେହି ମାନେ କଲେଜରେ ପଢ଼ିବାକୁ ଚାହିଁବ, ତାହେଲେ ତାକୁ ଫ୍ରାନ୍ସର ପ୍ୟାରିସ ନଗରକୁ ଯିବାକୁ ପଡ଼ିବ। ଅର୍ଥାଭାବ, ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ତାଙ୍କର ଅର୍ଥର ଅଭାବ ଏବଂ ତାଙ୍କର ଦାରିଦ୍ରତା ସେଇ ମାନିଆଙ୍କ ପାଠ ପଢ଼ା ଆଗରେ ପାହାଡ଼ ଭଳି ଠିଆ ହେଇଗଲା। ବାପା ଚାକିରିରୁ ଅବସର ନେଲେଣି। ତାଙ୍କ ବାପା ଚାକିରିରୁ ଅବସର ଗ୍ରହଣ କରିସାରିଥିଲେ। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ତାଙ୍କ ବଡ଼ ଭଉଣୀ ବାହା ହେଇକି ଶ୍ୱଶୁର ଘରେ ଚାଲି ଯାଇଥିଲେ। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଶେଷରେ ମାନିଆ କ'ଣ କଲେ? ସେ ତାଙ୍କ ପାଠ ପଢ଼ା ପାଇଁ, ତାଙ୍କ ପାଠ ପଢ଼ିବାର ବହୁତ ଇଚ୍ଛା, ସେଥିପାଇଁ ସେ ଲୋକର ଘରକୁ, ଧନୀ ଲୋକର ଘରକୁ ଯାଇକି ଟ୍ୟୁସନ୍ କଲେ, ସେଥିରୁ କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କ ଠାରୁ ବିଦାୟ ନେଇ ପ୍ୟାରିସ ଚାଲିଗଲେ। ସେ ଯେଉଁ ଅର୍ଥ ରୋଜଗାର କରିଥିଲେ ଟ୍ୟୁସନ୍ କରିକି, ସେଇ ଅର୍ଥକୁ ନେଇକି ସେ ତାଙ୍କ ବାପା ଠାରୁ ବିଦାୟ ନେଇକି ପ୍ୟାରିସ ସହରକୁ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେଠାରେ ଯାଇକି ସେ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ତାଙ୍କ ପାଠପଢ଼ା ଜାରି ରଖିଲେ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।